ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସବୁ କରୋନା ରୋଗୀକୁ ମାରିଦେବାକୁ ଚାହୁଁଛନ୍ତି ସରକାର, ବହୁତ ବଡ଼ କଥା। ମୁଁ ଏଠି କୌଣସି ସରକାରଙ୍କୁ ଆକ୍ଷେପ କରି କହିବାକୁ ଚାହୁଁନାହିଁ, ଯାହା ନ୍ୟୁଜ୍ ରହିଛି ବର୍ତ୍ତମାନର ମୁଁ ସେଇଆ ହିଁ ଡିସ୍କସନ୍ କରିବାକୁ ଚାହୁଁଛି। କରୋନାର ସେକେଣ୍ଡ ଲହର ଯେଉଁଟା କହିପାରିବା, ସେକେଣ୍ଡ ଫେଜ୍ ରହିଛି, ଏତେ ଭୟଙ୍କର ହେଇଛି ଯେ ଯାହା ଲୋକଙ୍କ ଆଖୁରୁ ନିଦ ହଜିଗଲାଣି। ବହୁତ ଦୁଃଖ ଆଣିଦେଇଛି ଏଇ କରୋନାର ସେକେଣ୍ଡ ଲହର, ଯେଉଁଟା ସବୁଠାରୁ ବଡ଼ ସମସ୍ୟା ବର୍ତ୍ତମାନ ଛିଡ଼ା ହେଇଛି, ସେଇଟା ହେଉଛି ଅକ୍ସିଜେନ୍ ସମସ୍ୟା। ଅକ୍ସିଜେନ୍ ପାଇଁ ପ୍ରତ୍ୟେକ ଦିନ ବହୁତ ଲୋକ ମାନେ ଏଇ କରୋନା ପାଇଁ ମୃତ୍ୟୁବରଣ କରୁଛନ୍ତି, କେବଳ ଅକ୍ସିଜେନ୍ ପ୍ରୋବ୍ଲେମ୍ ପାଇଁ। ଏଇଠି ହିଁ ଆମ ଦେଶର ସରକାର କହୁଛନ୍ତି ଆମେ ସବୁକିଛି ବ୍ୟବସ୍ଥା କରିଛୁ। ମୁଁ ସେହି ବିଷୟରେ ହିଁ ଡିସ୍କସନ୍ କରିବାକୁ ଚାହୁଁଛି, ଯେଉଁଟା ସରକାର କହୁଛନ୍ତି ଆମେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପୁରା ସୁଦୃଢ଼ କରିଛୁ, ଆଇସୋଲେସନ୍ ବେଡ୍ ଆମେ ବଢ଼େଇ ଚାଲିଛୁ, ଆଇସିୟୁ ବଢ଼େଇ ଚାଲିଛୁ, ଅକ୍ସିଜେନ୍ ବେଡ୍କୁ ମଧ୍ୟ ବୃଦ୍ଧି କରୁଛୁ, ସବୁକିଛି କାମ କରୁଛୁ, ଟେଷ୍ଟିଂ ଯେଉଁଟା କିଟ୍ ରହିଛି, ଯେଉଁଟା ଟୀକାକରଣ ବ୍ୟବସ୍ଥା ବି ଆମେ କହିପାରିବା, ସବୁକିଛି ଠିକ୍ଠାକ୍ ଚାଲିଛି। ଆରି ଭିତରେ ଆପଣ ଗୋଟେ ଜିନିଷ ଫଲୋ କରନ୍ତୁ, କେଉଁ ବ୍ୟବସ୍ଥାଟା ସରକାରଙ୍କର ଠିକ୍ ଚାଲିଛି। ଗୋଟିଏ ପଟେ ଅକ୍ସିଜେନ୍ ପାଇଁ ଲୋକଙ୍କର ମୃତ୍ୟୁ ହୋଇଚାଲିଛି, ପ୍ରତ୍ୟେକ ଦିନ କହିପାରିବା ଏତେ କୁହଭରା କଥା, ମାନେ ଦେଖିବି ହେଉନି, କହିବି ହେଉନି, ଶୁଣିବି ହେଉନି, ପ୍ରତ୍ୟେକ ଦିନ ଏମିତି କିଛି ନ୍ୟୁଜ୍ ଯାହା ସାମ୍ନାକୁ ଆସୁଛି। ପ୍ରତ୍ୟେକ ଦିନ ସରକାର ବଡ଼ ବଡ଼ ମିଟିଂ କରୁଛନ୍ତି, ଆମେ ଏଇଆ କରୁଛୁ, ଆମେ ସେଇଆ କରୁଛୁ, ଅମ୍ଳଜାନ ବ୍ୟବସ୍ଥା କରୁଛୁ, ବହୁତ କିଛି ମାନେ ମେଡ଼ିକାଲ କିଟ୍ ଆମେ ଟେଷ୍ଟିଂ କିଟ୍ ପଠାଉଛୁ, ବେଡ଼୍ର ବ୍ୟବସ୍ଥା କରୁଛୁ, ଭେଣ୍ଟିଲେଟର୍ର ବ୍ୟବସ୍ଥା କରୁଛୁ, କିନ୍ତୁ କ'ଣ ଏତେ ପରେ ସବୁ କାହିଁକି ଆଜି ଗୋଟେ ଲୋକକୁ ବେଡ଼୍ ମିଳୁନାହିଁ? ମାନେ ଆପଣ ଆଜି ବି ଚିତ୍ର ଦେଖିଥିବେ, ମାନେ ହସ୍ପିଟାଲ ବାହାରେ ଲୋକମାନେ ବେଡ଼୍ ନେଇକି ରହିଛନ୍ତି, ବେଡ଼୍ ଭିତରେ ନାହିଁ, ଅକ୍ସିଜେନ୍ ପାଇଁ ପ୍ରତ୍ୟେକ ଦିନ ଲୋକ ମରି ଚାଲିଛନ୍ତି। ପ୍ରଥମ କଥା ହେଉଛି ଆମ ଦେଶରେ କାହିଁକି ଅକ୍ସିଜେନ୍ର ଅସୁବିଧା ରହିବ? କ'ଣ ଆମ ଦେଶର ସରକାର ଚାହିଁଲେ ଏହାର ସଲ୍ଭ କରିପାରିବେ ନାହିଁ? ପ୍ରତ୍ୟେକ ଦିନ ଅଲଗା ଦେଶରୁ ବହୁତ କିଛି ମେଡ଼ିକାଲ ସାମଗ୍ରୀ ଆସିକି ମଧ୍ୟ ପହଞ୍ଚୁଛି, କିନ୍ତୁ ତା ସହିତ ବି ବହୁତ କେଳାଙ୍କାରୀ ଦେଖିବାକୁ ମିଳୁଛି। ଗତକାଲି ନ୍ୟୁଜ୍ରେ ଆପଣ ଜାଣିଥିବେ, ମାନେ ବହୁତ କିଛି ମେଡ଼ିକାଲ ଜିନିଷ ସରକାର କହୁଛନ୍ତି ଆମେ ଏଠିକି ପଠାଇଛୁ, ସେଠିକି ପଠାଇଛୁ, କିନ୍ତୁ ମେଡ଼ିକାଲ ବାଲା କହୁଛନ୍ତି ନାହିଁ, ଆମ ପାଖରେ ପହଞ୍ଚି ନାହିଁ, ସଫିସିଏଣ୍ଟ ପହଞ୍ଚି ନାହିଁ, ତ ଆମେ କେମିତି ରୋଗୀର ସେବା କରିବୁ? କାହାର ଏଠି ଭୁଲ? ମେଡ଼ିକାଲ ବାଲା ଏଠି କିଛି କେଳାଙ୍କାରୀ କରୁଛନ୍ତି ନା ସରକାର କରୁଛନ୍ତି? କାହାର ଭାବୁଛନ୍ତି ଆପଣଙ୍କର ଭୁଲ? ତା'ପରେ ସେକେଣ୍ଡ କଥା ଯେଉଁଟା ରହିଛି ଟୀକାକରଣ, ଟୀକାକରଣ ବ୍ୟବସ୍ଥା ପ୍ରଥମ ଫେଜ୍ ହୋଇଯାଇଥିଲା, ଯେଉଁମାନେ 45 ବର୍ଷରୁ ଉର୍ଦ୍ଧ ବୟସ୍କ ଲୋକ ନେଇଥିଲେ, କିନ୍ତୁ ସେକେଣ୍ଡ ଫେଜ୍ ବେଳକୁ ବହୁତ ଲୋକଙ୍କ ପାଖରେ ଟୀକା ବର୍ତ୍ତମାନ ନାହିଁ। କ'ଣ କରାଯିବ? ଏଇଠି ଫାଷ୍ଟ ଫେଜ୍ ନେଇଯାଇଛନ୍ତି, ସେକେଣ୍ଡ ଫେଜ୍ ଡେଟ୍ ଅଲରେଡ଼ି ସରିଗଲାଣି, କିନ୍ତୁ ଟୀକା ଆସିକି ପହଞ୍ଚି ନାହିଁ। ଯେଉଁ ଡେଟ୍ରେ ନେବା କଥା, ତାଙ୍କର ଯେଉଁ ଗୋଟେ ଥାଏ ଡ୍ୟୁରେସନ୍, ଏଇ ଡ୍ୟୁରେସନ୍ ପିରିୟଡ଼୍ରେ ନେବା କଥା, ସେ ପିରିୟଡ଼୍ରେ ଟୀକା ନାହିଁ, ତ କିଛି ତ ନିଶ୍ଚିତ ଭାବରେ କିଛି ବି ଟୀକା କାମ ଦେବ ନାହିଁ। ଯାହା ବି ଟିକେ ଦେବା କରିଥିଲା, ଆଶା ଥିଲା, ସେ ଟୀକା କାମ ଦେବ ନାହିଁ, କାରଣ ସେକେଣ୍ଡ ଫେଜ୍ ଯେଉଁ ସମୟରେ ନେବାର ଥିଲା ସେ ସମୟରେ ନେଇପାରିଲେନି ଲୋକ। ତାପରେ ପୁଣି ସରକାର ଆନାଉନ୍ସ କରିଦେଲେ ଯେ 18 ବର୍ଷରୁ ଉର୍ଦ୍ଧ ମାନେ ଯେଉଁମାନେ ରହିଛନ୍ତି ୟଙ୍ଗ ଏଜ୍, ସେମାନଙ୍କୁ ଦିଆଯିବ, ତ ଡିକ୍ଲେୟାର ହୋଇଗଲା, ଡେଟ୍ ଡିକ୍ଲେୟାର ହେଲା, କିଛି ଲୋକଙ୍କୁ ମିଳିଲା, ଆଉ କିଛି ଲୋକଙ୍କୁ ମିଳିଲାନି। ପୁଣି ଏବେ ଡିକ୍ଲେୟାର ହୋଇଯାଇଛି 9ଟି ଜିଲ୍ଲାରେ ବର୍ତ୍ତମାନ ଟୀକାକରଣ ବନ୍ଦ ରହିବ, ସମ୍ପୂର୍ଣ୍ଣ ବନ୍ଦ ରହିବ। ଓଡ଼ିଶା କଥା ମୁଁ କହୁଛି, କାହିଁକି ନା, କାରଣ ଟୀକା ହିଁ ନାହିଁ, ତ ସରକାର ଆଣିବେ କେଉଁଠୁ? ଲୋକଙ୍କୁ ଦେବେ କେମିତି? ପ୍ରତ୍ୟେକ ଦିନ ଏ କରୋନା ପାଇଁ ଲୋକଙ୍କର କୁହ